ମୁଁ ହଉଛି ରଙ୍ଗବତୀ ନଙ୍ଗେଇ ନାନୀ। ମତେ ସମସ୍ତେ ମେନଟାଲ ଚାକରାଣୀ ବୋଲି ଡାକନ୍ତି। ସେମାନେ କହିଲେ କଣ ମୁଁ ମେନଟାଲ ହେଇଯିବି? ଓ ହେଇଲୋ ମ୍ୟାଡମ ତ ମତେ କହିଥିଲେ କାମ କରିବା ପାଇଁ। ମୁଁ ସବୁ କାମ ଜାଣିଛି। ରୋଷେଇ କରିବା ଠାରୁ, ଝାଡୁ ଓଳେଇବା ଠାରୁ, ଲୁଗା ସଫା କରିବା ଠାରୁ ସବୁ କାମ ଜାଣିଛି। ରୋଷେଇ କରିବାରେ 500 ଟଙ୍କା, ଲୁଗା ସଫା କରିବାରେ 1000 ଟଙ୍କା, ଆଉ ଘର ଓଳେଇବାରେ 1500 ଟଙ୍କା। ହଁ ମୁଁ ଯାଏ ମ୍ୟାଡମଙ୍କ ଘରେ ବା ଇଏ କରିଛି, ସବୁ କଥା ମୁଁ ଭୁଲିଯାଏ। ସେଇଥିପାଇଁ ମତେ ରାଗ ଚିଡେ। ମ୍ୟାଡମଙ୍କ ଘରେ ମୁଁ ଚାକିରି କରିଛି ତ ମତେ ପଇସା ମିଳିବ। ସେଇଥିପାଇଁ ଲେଟ୍ କରିବା ଦରକାର ନାହିଁ, ନହେଲେ ମ୍ୟାଡମ ମତେ ଗାଳି ଦେବେ ଆଉ ବାହାର କରିଦେବେ। ହେଲେ କଣ କରିବା, ମୁଁ 2ଟା ଘରେ କରିକିନି ବୁଲିକିନି ଆସିଲିନି, କିନ୍ତୁ ସେଇଠି ଭଲ କାମ ହେଲାନି। ଜଣଙ୍କ ଘରେ ଗଲି, ତା ଘରେ ତ ଗୋଟେ ବୁଢୀଟିଏ ଅଛି, ଖାଲି ତ ଗେଜେ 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 କଣ ହବ। ଆଉ ଜଣଙ୍କ ଘରେ ଗଲି, ଭଲ ଖାଇବା, ଭଲ ପିଇବା, କିନ୍ତୁ ହେଲେ କଣ ହେଲା, ତା ସ୍ତ୍ରୀଟା ଖାଲି କହିବ କି କାମ କର କାମ କର କାମ କର, ଗୋଟେ ମିନିଟ ବି ରେଷ୍ଟ ପାଇବିନି। ଏଇଠି ଯୋଉ ମାନିଆଟି ଘର ଯୋଉ ହୁଏ ନା, ତାଙ୍କରି ଘରେ ହିଁ ଭଲ କାମ ବା, ସେଇଥିପାଇଁ ତାଙ୍କରି ଘରେ ଅଛି। ମୁଁ ଯାଉଛି ଟିକେ ତାଙ୍କ ଘରେ କାମ କରି ଆସିବି, ନହେଲେ ଡେରି ହେଇଗଲେ ମ୍ୟାଡମ ମତେ ବିଗିଡ଼ିବେ। ମ୍ୟାଡମ ଅଛନ୍ତି? କିଏ? ରଙ୍ଗବତୀ, ତମ ଘରେ କାମ କରି ଆସିଛି। ହଉ ଆସ ଆସ। ମ୍ୟାମ୍ ଜୁହାରୀ। କଣ ଏତେ ଡେରି କଲ? ଲକଡାଉନ ହେଇନି? ଲକଡାଉନ ହେଇନି ନା, ସେଇଥିପାଇଁ ମୁଁ ପାନ କିଣିବାକୁ ଡେରି ହେଇଗଲା, ସେଇଥିପାଇଁ ଟିକେ ଡେରି ହେଇଗଲା। ହଉ, ମୁଁ ଅଫିସ ଡେରି ହେଲାଣି, ମୁଁ ଯିବି ଜଲ୍ଦି ଜଲ୍ଦି, ତମକୁ କାମ ବତେଇ ଦେଇ ଯିବି। ତମେ ସବୁ କାମ ଠିକ ଠିକ କରିଦେଇଥିବ ହେଲା। ବାସନ କୁସନ ଭଲକି ମାଜିଦବ, ଆଉ ଘରର ଫିନାଇଲ ପୋଛିଦବ। ମାଛ ଥୁଆ ହେଇଛି, ତାକୁ ଟିକେ ଫ୍ରିଜରୁ କାଢି ମାଛକୁ ଭଲ ଭାବରେ ସୋରିଷ ତେଲରେ ଭାଜିଦବ। ଗାଈ ତୋରାଣି ଦେଇଦବ, ସାଇକେଲ କି ଟିକେ ପମ୍ପ ଦେଇଦବ। ଆଉ ସବୁ କାମ ସାରିକି ରଖିଥିବ। ମୁଁ ଅଫିସ ଯାଉଛି, କବାଟ ଟିକେ ଦେଇଦିଅ। ତମେ ଯାଅ, ତମେ କିଛି ଟେନସନ ନିଅନି। ଜୁହାରୀ। କେତେ ଗରମ ଯେ ହଉଛି ମ୍ୟାଡମଙ୍କ ଘରେ। ଖୁଲିଆ ଅଛି ମ୍ୟାଡମଙ୍କ ଘରେ, ମୁଁ ଯାଇ ଟିକେ ଲଗେଇ ଦିଏ। କି ପବନ। ଓ ହେଇଲୋ, ମୁଁ କେତେ ଦିନ ହେଲାନି ବା ନାଚିନି। ଟିକେ ଯାଉଛି ନାଚିଦିଏ, ନାଚି ଝିନ୍ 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 ଆ ଝିନ୍ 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 ଆ ଝିନ୍ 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 ଝିନ୍। ଓ ମାଲୋ ମା, ମୁଁ ଏଇଠି ନାଚ କାମରେ ଇଏକୁ ଭୁଲି ସାରିଲିନି, କାମକୁ। କଣ କହିଥିଲେ ତ କାମ କରିବା ପାଇଁ, ସବୁ କାମ ଭୁଲେ। କହିଥିଲେ କି ଘରକୁ ତେଲରେ ପୋଛିବୁ, ଗାଈକୁ ଟିକେ ପମ୍ପ ଦେଇଦବୁ, ଆଉ ମାଛକୁ ଟିକେ ଫିନାଇଲରେ ଭାଜିଦବୁ, ଆଉ କଣ କହିଥିଲେ ତ ଏଇ ଯୋଉ ଥାଳିକୁ ଟିକେ ତେଲରେ ସଫା କରିଦବୁ, ଆଉ ସାଇକେଲକୁ ଟିକେ ତୋରାଣି ଖୁଆଇଦବୁ ବା। ହଁ ମୁଁ ଯାଏ। ଓହୋ, କାମଟା ତ ଭଲ ହେଇଛି, ସରିଗଲା। ମତେ ଭୋକ କଲାନି, କଣ କରିବି? ମାରଙ୍କ ଘରେ କାଳେ ଫିରି ଅଛି, ଯାଇକି ଖାଇଦିଏ, ଦେଖେ କଣ କଣ ଆସିବ। ଆପଣ ପେଟ ପୁରା ପୁରିଗଲା, ଯାଇ ମୁଁ ଟିକେ ରେଷ୍ଟ ନେଇଯାଏ। ରଙ୍ଗବତୀ, ଏ ରଙ୍ଗବତୀ, କବାଟ ଖୋଲ। ଯାଉଛି ମ୍ୟାଡାମ। ଜୁହାରୀ। ଓହୋ, ଗୋଡ଼ କଣ ଖସୁଛି? ତୁ କଣ କରିଛୁ କି ଘରକୁ? ତମେ ବା କହିଥିଲ ଘରକୁ ଟିକେ ତେଲରେ ପୋଛିଦବୁ। ତୋ ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଗଲାଣି? ଘର କଣ ତେଲରେ ପୋଛିଛୁ? ଆଉ ମାଛ କଣ ଏମିତି ଫିନାଇଲ ବାସୁଛି?
ସେଇଥିପାଇଁ ସମସ୍ତେ କହୁଥିଲେ ସେ ଚାକରାଣୀ କି ରଖନା ମୁଁ ଯେ କାହିଁକି ତୋ ଭଳିଆ ଚାକରାଣୀ ଗୋଟେ ରଖିଲି ଭଗବାନ ଜାଣ। କହିଲ ମୁଁ କଣ ମେଣ୍ଟାଲ? ହଁ ବା ମେଣ୍ଟାଲ ବୋଲି ତତେ ସମସ୍ତେ କୁହନ୍ତି। କୁହନ୍ତି ବୋଲି କଣ ମୁଁ ମେଣ୍ଟାଲ ହେଇଯିବି? ହଉ ବାବା ଆମର ଦରକାର ନାହିଁ ତୋ ଭଳିଆ ଚାକରାଣୀ ତୁ ଜାନି। ପଇସା ଦିଅ। କଣ ପଇସା? ଗୋଟାଏ ଦିନ କାମ କରୁଛୁ କଣ ପଇସା? କାମ କରୁଛି ନହେଲେ ପଇସା ଦିଅ ନହେଲେ ପୋଲିସକୁ ଯାଇକିରି କହିଦେବି ଖବର ଦେବି। ପୋଲିସ କଣ ଧମକଉଛୁ ତୁ ଏମିତିଆ? ଆଉ ଗୋଟାଏ ଦିନ କାମ କରୁଛି କଣ ଦେବିନି ପଇସା? ହଉ ମାଲୋ ମା ତତେ ଜୁହାରେ ମା ତୁ ତୋର ପଇସା ନେଇକି ଯାନି। ପଇସା କଣ ହାତରେ ଏମିତି ଦେଖେଇଦେବା।